ହ୍ୟାଲୋ ଗାଇସ୍, ମୁଁ ପ୍ରବୀର। ଆପଣମାନେ ତ ଜାଣିଥିବେ, ଜାଣିକି ବି କ'ଣ କରିବେ, ନ ଜାଣିବା ହିଁ ଭଲ। ତ ଭାବିଥିଲି ସୋସିଆଲ ମିଡ଼ିଆରେ ପୁରା ନିଆଁ ଲଗାଇଦେବି, କିନ୍ତୁ କ'ଣ କରିବି, ନିଆଁ ଲଗାଇବା ଆଗରୁ ବନ୍ୟା ପାଣି ଆସିକି ସେ ନିଆଁକୁ ବି ଲିଭେଇ ଦେଲା। ତ ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ ଘର ଆଗରେ ବହୁତ ବନ୍ୟା ପାଣି ହେଇଯାଇଛି। ତ ଯିବା ଆସିବା ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ନୌକାରେ ଯାଉଛେ ମାଛ ଧରିବା ପାଇଁ। ଆପଣଙ୍କୁ କହିକି ବି କିଛି ଫାଇଦା ତ ନାହିଁ, କାହିଁକି ତା ଭିଡ଼ିଓ ତ ଆପଣ ଲାଇକ୍ ବି କରିବେନି। କିନ୍ତୁ ରାସ୍ତାରେ ଯାଉଥିବା ସମୟରେ ଦେଖିଲେ କିଛି ଲୋକ ରାସ୍ତାରେ ଚାଲି ଚାଲି ଆସୁଛନ୍ତି। ହଁ, ନୌକା ତ ନାହିଁ, ଚାଲି ଚାଲି ଆସିବା ପାଇଁ ପଡ଼ିବ। ଆଉ କ'ଣ ଜାହାଜରେ ଆସିବେ କି? ଛାଡ଼। କିନ୍ତୁ ବିଲକୁ ଯିବା ସମୟରେ ପୁଣି ଦେଖିପାରୁଥିବେ ଖଡ଼ି ଗଛ। ଏଇ ଖଡ଼ି ଗଛ ପାରି ହେଇ ଯିବା ପାଇଁ ପଡ଼ିବ। ଯଦି ଖଡ଼ି ଗଛ କ'ଣ ଆପଣମାନେ ଜାଣିନଥିବେ, ତାହେଲେ ଶିଖ ଆପ ଡାଉନଲୋଡ୍ କରିନିଅନ୍ତୁ। ସେଥିରେ ଜାଣିପାରିବେ ଖଡ଼ି ଗଛ କ'ଣ। ତ ଯାହା ବି ହଉ, ଭିଡ଼ିଓ ବନେଇବାର ତ ଇଚ୍ଛା ନଥିଲା, କିନ୍ତୁ ଭିଡ଼ିଓ ତ ମୁଁ ବନେଇ ନାହିଁ। ଏଇ ମୋବାଇଲ ହିଁ କ୍ୟାମେରା ହିଁ ବନେଇଦେଇଛି। ଭାବିଥିଲି ଭିଡ଼ିଓରେ ମୋ ଫେସ୍ ଦେଖେଇବି ବୋଲି, କିନ୍ତୁ କ'ଣ କରିବି, ଫେସ୍ ଯଦି ନ ଦେଖେଇବି ସେ ଭଲ ଲାଗିବନି। ଟିକେ ସୁନ୍ଦର ଚେହେରାଟାକୁ ବି ଦେଖି ନିଅନ୍ତୁ ଟିକେ। ଦେଖିକି ଯଦି ଭିଡ଼ିଓ ଦେଖିବେ, ଆପଣ ଯଦି ଲାଇକ୍ କରିଦେବେ। ଆଜି ତ ଯିବନି, ମୁଁ ଜାଣିଛି ଲାଇକ୍ କରିବା ପାଇଁ। ତ ଯଦି ଲାଇକ୍ କରିଦେବ, ଟିକେ ଏକ୍ସପିରିଏନ୍ସ ମିଳିବ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ, ଆଉ କିଛି ବି ନା। ତା ବି ଛାଡ଼, ଦେଖିପାରୁଥିବେ ପୁରା ଜଳ ହେଇଯାଇଛି, ବନ୍ୟା। ଯଦି ବୁଲିବାକୁ ଆସିବା ପାଇଁ ଚାହୁଁଥିବ, ତାହେଲେ କମେଣ୍ଟରେ ଜଣେଇ ଦିଅ। ମୁଁ ଆପଣଙ୍କୁ ଲ ପାଇଁ ଆସିବି। ଦେଖିପାରୁଥିବେ ପୁରା ବନ୍ୟା ପାଣି। ଆମର ବିନ୍ଧା ଜାଲ ମରା ହେଇଛି, ମାଛ ଧରା ହଉଛି। ହଉ, ଯାହା ବି ହଉ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ ଟିକେ ଆଉ।